ଆଜ୍ଞା ଭଗବାନ ଦୁଇଟି ଲୋକକୁ ଜମା କ୍ଷମା କରନ୍ତିନି। ବିଲକୁଲ ତାଙ୍କ ହିଷ୍ଟ୍ରିରେ ଦୁଇଟି ଲୋକକୁ ସେ ଡିଲେଟ୍ କରିଦେଇଛନ୍ତି। ପ୍ରଥମ ହେଉଛି ଯିଏ ଛୋଟ ପିଲାଙ୍କ ଉପରେ ନିରୀହ ଶିଶୁମାନଙ୍କ ଉପରେ ନିର୍ଯାତନା କରେ, ତାଙ୍କୁ ଜୀବନରୁ ମାରିଦିଏ, ମରଣାତ୍ମକ ଆକ୍ରମଣ କରେ। ଇଏ ହେଉଛନ୍ତି ପ୍ରଥମ। ଦ୍ୱିତୀୟ, ଅବଳା ନାରୀ ଉପରେ ଯିଏ ନିର୍ଯାତନା କରେ, ନିର୍ଦ୍ଦୋଷୀ ନାରୀମାନଙ୍କ ଉପରେ ଯିଏ ଅତ୍ୟାଚାର କରେ, ଅକଥନୀୟ ଅତ୍ୟାଚାର କରେ, ତାକୁ ଭଗବାନ ବିଲକୁଲ କ୍ଷମା ଦିଅନ୍ତିନି। ତାଙ୍କ ହିଷ୍ଟ୍ରିରୁ, ତାଙ୍କ ପନିଶମେଣ୍ଟ ବୁକ୍ରୁ ସେଟା ଟୋଟାଲ ସେ ପୁରା ଡିଲେଟ୍ କରିଦେଇଛନ୍ତି। ତେଣୁକରି ଭାଇମାନେ, ଆଉ ତାହାର ଫଳାଫଳ ସଙ୍ଗେ ସଙ୍ଗେ ଭୋଗିବାକୁ ପଡ଼ିବ, ବେଶୀ ସମୟ ଲାଗିବନି। କଥାରେ ଅଛି ନା, ଏ ଜନ୍ମର ଫଳ ଆର ଜନ୍ମରେ ଭୋଗିବାକୁ ପଡ଼ିବ। ସେଟା ଏକଦମ ଭୁଲ। ଏଇ ଜନ୍ମରେ ଭୋଗିବାକୁ ପଡ଼ିବ ଏ କର୍ମର ଫଳ। ତେଣୁକରି ଏ ଦୁଇଟି କର୍ମ କରିବା ପୂର୍ବରୁ ସବୁବେଳେ ମନ ମଧ୍ୟରେ ଏ କଥାକୁ ଚିନ୍ତା କରନ୍ତୁ, ମନେ ରଖି କରନ୍ତୁ ଯାହା ବି ଭୁଲ କରୁଛନ୍ତି।